ଫୋକସରେ ପୂର୍ବୋଦୟରେ ଓଡ଼ିଶାର ସଡ଼କ କ୍ରାନ୍ତିର ସୂଚନା ଭାରତମାଲା ପ୍ରକଳ୍ପ ସହ ହେବ ଓଡ଼ିଶାର ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେବିଲ 300 କିଲୋମିଟର ରାସ୍ତା ବା 8 ଲେନ୍ ଦୀଘାରୁ ଗୋପାଳପୁର ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ପାଇଁ ଆଗେଇବ ରାଜ୍ୟ ବହୁ ବିଦ୍ୟାଶ୍ରୀ 1 ନମ୍ବର ଦୋଷୀ ଆଦିତ୍ୟଙ୍କ ବାପା ଆଣିଲେ ସଙ୍ଗୀନ ଅଭିଯୋଗ ହତ୍ୟା ପଛରେ ରହିଛି ବଡ଼ ଲୋକଙ୍କ ହାତ ସେବେଳେ ସିବିଆଇ ତଦନ୍ତ ଆବେଦନର ହାଇକୋର୍ଟରେ ଶୁଣାଣି ପ୍ରତି ଜବାବ ଦାଖଲ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଝରାଫୁଲ ମୃତ୍ୟୁ ମିସ୍ତ୍ରୀ ଅଭିଯୁକ୍ତ ରାକେଶ କନି ସିନ୍ ରିକ୍ରିଏସନ୍ ଜାଗା ମୁଣ୍ଡରେ ପହଞ୍ଚି ଓହ୍ଲାଇଲାନି ଜାଗା ଚିହ୍ନଟ କରିପାରିଲା ନାହିଁ ଅଭିଯୁକ୍ତ ଅନ୍ତର୍ଦ୍ଧାନ ହୋଇଥିଲେ ଆବିର୍ଭାବ ହେବେ ଆତ୍ମସମର୍ପଣ କଲେ ବାଲେଶ୍ୱର ଟାଉନ୍ ଥାନାର ପୂର୍ବତନ ଆଇଏସ୍ସି ସରୋଜିନୀ ଆସିଥିଲା 25,000 ଲାଞ୍ଚ ମାଗିବା ଅଭିଯୋଗ 14 ଦିନ ବିଚାର ବିଭାଗୀୟ ହାଜତକୁ ଗଲେ ଝାରସୁଡ଼ାରେ ନର୍ସିଂ ଛାତ୍ରୀଙ୍କୁ ରାଗିଂ ଅଭିଯୁକ୍ତକୁ କଲେଜ ନିର୍ଦ୍ଦେଶକ ପରିବାର ଆଗରେ କହିବାରୁ ରୁମ୍ରେ ବନ୍ଦ କରିଦେଲେ ଟାଉନ୍ ଥାନାରେ ଏତଲା ପିପିଲି ପାଇଁ 3 ଦଳର କସରତ ଉପନିର୍ବାଚନ ପୂର୍ବରୁ କଂଗ୍ରେସରେ ଦୀଫାଳ ମଙ୍ଗରାଜ ଓ ଯୁଧିଷ୍ଠିରଙ୍କ ସମର୍ଥକଙ୍କ ଭିତରେ କନ୍ଦଳ ସେପଟେ ସମୀକ୍ଷା ଭିତରେ ବିଜେଡି ଟିକେଟ୍ ପାଇଁ ପ୍ରଦୀପଙ୍କ ପରିବାରରେ ଛକାପଞ୍ଜା ମେ 4 ସିବିଏସ୍ଇ 10ମ ଓ 12ମ ଶ୍ରେଣୀ ପରୀକ୍ଷା ଏଥର ପ୍ରପତ୍ର ପଢ଼ିବାକୁ ପରୀକ୍ଷୀଙ୍କୁ ମିଳିବ ଅଧିକ 15 ମିନିଟ୍ ସମୟ ଗୋଟିଏ ସିଫ୍ଟରେ 10ମ ଓ 2ଟି ସିଫ୍ଟରେ ହେବ 12ମ ପରୀକ୍ଷା କେନ୍ଦ୍ରୀୟ ବଜେଟ୍ରୁ ଓଡ଼ିଶାକୁ ଫାଇଦା ଶିକ୍ଷା ସ୍ୱାସ୍ଥ୍ୟ ଭିତ୍ତିଭୂମି ସହିତ ଗ୍ରାମୀଣ ବିକାଶ କ୍ଷେତ୍ରରେ ଲାଭବାନ ହେବ ରାଜ୍ୟ 5ଦଶ ଅର୍ଥ କମିଶନ କହୁଛି ନୈରାଶ୍ୟଜନକ ଓଡ଼ିଶାର ଅର୍ଥନୈତିକ ଓ ସାମଗ୍ରିକ ବିକାଶର ଚିତ୍ର ଲେଉଟିଲା ଶୀତ 24 ଘଣ୍ଟା ଜାଡ଼ରେ ଥରିବ ଓଡ଼ିଶା 16 ଜିଲ୍ଲାକୁ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି 10 ଡିଗ୍ରୀ ତଳେ 10 ସହର କନ୍ଧମାଳରେ ତୁଷାରପାତ ଭାଙ୍ଗିଥିଲେ ଏବେ ଭୁଲିଗଲେ ନିର୍ମାଣ ଇତିହାସ ପାଲଟିବ କି ରଘୁନନ୍ଦନ ଲାଇବ୍ରେରୀ 25 କୋଟିର ଅନୁଦାନରେ ବି ହୋଇପାରୁନି ନବକଳେବର ନଷ୍ଟ ହେଉଛି ପ୍ରାଚୀନ ଗ୍ରନ୍ଥ ପିଲା ଦିଦିଙ୍କ ଅହଙ୍କାର ହେବାର ସ୍ୱପ୍ନ କମିଶନଙ୍କ ନିର୍ଦ୍ଦେଶ ପରେ ନଇଲେ 44 ପିଲାଙ୍କୁ ପରୀକ୍ଷା ପାଇଁ ଦେଲେ ଅନୁମତି